ଇଣ୍ଡିଆ ମେଣ୍ଟର ବୈଠକ ସ୍ଥଗିତ। ମେଣ୍ଟ ମଧ୍ୟରେ ମତଭେଦ ଓ ମନାନ୍ତରରୁ ବୈଠକ ସ୍ଥଗିତ ରହିଛି। ଆସନ୍ତାକାଲି ହେବାକୁ ଥିବା ଇଣ୍ଡିଆ ମେଣ୍ଟର ବୈଠକରେ ତିନି ଦଳର ନେତା ଯୋଗ ଦେବାକୁ ଅସନ୍ତୋଷ ପ୍ରକାଶ କରିବାରୁ ଘୁଞ୍ଚିଲା ବୈଠକ। 2024 ସାଧାରଣ ନିର୍ବାଚନକୁ ନେଇ ଇଣ୍ଡିଆ ମେଣ୍ଟର ବୈଠକ ଆସନ୍ତାକାଲି ହେବାର ଥିଲା, କିନ୍ତୁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ଏବଂ ଟିଏମ୍ସି ମୁଖ୍ୟ ମମତା ବାନାର୍ଜୀ ବୈଠକରେ ଯୋଗ ଦେବାକୁ ଅସନ୍ତୋଷ ପ୍ରକାଶ କରିବାରୁ ନେଇ ବୈଠକକୁ ସ୍ଥଗିତ ରଖାଯାଇଛି। ଟିଏମ୍ସି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆସନ୍ତାକାଲି ହେବାକୁ ଥିବା ବୈଠକରେ ଯୋଗ ଦେବେ ନାହିଁ ବୋଲି ଖୋଲାଖୋଲି କହିଛନ୍ତି। ନିକଟରେ ଶେଷ ପାଞ୍ଚ ରାଜ୍ୟ ନିର୍ବାଚନରେ ସିଟ୍ ଆବଣ୍ଟନ ଠିକ୍ରେ ହୋଇଥିଲେ ଇଣ୍ଡିଆ ମେଣ୍ଟର ବିଜୟ ହୋଇଥାନ୍ତା ବୋଲି କହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏହା ଇଣ୍ଡିଆ ମେଣ୍ଟର ହାର ନୁହେଁ, କଂଗ୍ରେସର ହାର ବୋଲି କହିଛନ୍ତି ମମତା। ତେବେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଇଣ୍ଡିଆ ମେଣ୍ଟର ପ୍ରତିଷ୍ଠାତା ହୋଇଥିବା ବେଳେ ସେ ମଧ୍ୟ ଏହି ବୈଠକରେ ଯୋଗ ଦେବେ ନାହିଁ ବୋଲି କହିଛନ୍ତି। ସେହିପରି ସମାଜବାଦୀ ପାର୍ଟି ସଭାପତି ଅଖିଳେଶ ଯାଦବ ମଧ୍ୟ ନିର୍ବାଚନ ଫଳାଫଳକୁ ନେଇ କଂଗ୍ରେସକୁ ଟାର୍ଗେଟ୍ କରିଛନ୍ତି। ଏବେ ପରିଣାମ ଆସିଯାଇଥିବା ବେଳେ ଅହଙ୍କାର ମଧ୍ୟ ଶେଷ ହୋଇଗଲା ମଧ୍ୟ ସେ କହିଛନ୍ତି। ଆସନ୍ତା ଦିନରେ ପୁଣି ଥରେ ନୂଆ ସମାଧାନର ବାଟ ବାହାରିବ ବୋଲି କହିଛନ୍ତି ଅଖିଳେଶ ଯାଦବ। ତେବେ ହିନ୍ଦୀ ଭାଷାଭାଷୀ ରାଜ୍ୟରେ କଂଗ୍ରେସର ଜବରଦସ୍ତ ପରାଜୟ ପରେ ଇଣ୍ଡିଆ ମେଣ୍ଟରେ ଏହି ମତାନ୍ତର ଦେଖାଦେଇଛି।